ନମସ୍କାର ଆପଣମାନଙ୍କୁ, ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆମେ ବାହାରିଥିଲୁ ସନ୍ଧ୍ୟାବେଳେ ଗାଁ ଶେଷରେ ଥିବା ଭୀମସାଗରକୁ। ହଁ ଆଜ୍ଞା, କିଛି ଗୋଟେ ଛୋଟିଆ ପାର୍ଟିର ଆୟୋଜନ କରିଥିଲୁ। ଆମେ ସବୁ 5 ଜଣ ସାଙ୍ଗ ମିଶି ବାହାରିଥିଲୁ, ତା ସହିତ ଏ ବି ଚାଲି ଆସିଥିଲା। ଏଗୁଡ଼ାକ ହେଉଛି ସବୁ ଦେଶୀ ଯୁଗାଡ଼। ବର୍ତ୍ତମାନ ଆମେ ଚୁଲି ବନେଇବା ପାଇଁ ଆମେ ଇଟା ଖୋଜୁଛୁ, ଇଟା କେଉଁଠୁ ଆଣିବୁ। ଦେଖନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ଅଛି ଆମ ଗାଁ ଭୀମସାଗର। ଗରମର ଗୁଳୁଗୁଳ ହାଉକୁ ଆମେ ବାହାରିଥିଲୁ ସନ୍ଧ୍ୟା 6:30ରେ ଏମିତି କିଛି ମଜାମସ୍ତି କରିବା ପାଇଁ। ଇଟା ଆସିଯାଇଛି। ସିଂ ବାବୁ ଚୁଲିର ବ୍ୟବସ୍ଥା କରିବାକୁ ଲାଗି ପଡ଼ିଛନ୍ତି। ଏଇଟା 2-3 ଥର ଏପଟ ସେପଟ ଗଡ଼େଇ ଚୁଲି କରିଛନ୍ତି। ଦୀପୁ ତାଙ୍କ ବାରିରୁ ଆଣିଥିଲା ଲେମ୍ବୁ, ଖୁସିର ସହିତ ଲେମ୍ବୁ ଗୁଡ଼ାକ ଦେଖୁଛି, କାଟିବା ପାଇଁ ପ୍ଲାନିଂ କରୁଛି। ପ୍ରମୋଦ ଆଣିଲା ଇଟା ଧୋଇକି, ଚୁଲିର ବ୍ୟବସ୍ଥା ଲାଗିଛି। ସିଂ ବାବୁ ଭଗବାନଙ୍କୁ ଡାକି ମାଚିସ୍ ଗୋଟେ ମାରି ଦେଇଛନ୍ତି। ଆମେ ଦେଖୁଛୁ, କିଛି ଉପଭୋଗ କରୁଛୁ। ହଁ, ସେ ଦୀପୁ ମଜା ମସ୍ତି କରିବାରେ ଲାଗିଛି। कीर पका लिपि ମ। ସିଂ ବାବୁ ଚୁଲି ଲଗେଇ ପାରିଲେନି, ପରାସ୍ତ ହୋଇଗଲେ। ପ୍ରମୋଦର ମୋର ପୁଣି ବସିଲୁ ଚୁଲି ଲଗେଇବା ପାଇଁ। ଚୁଲି ମଧ୍ୟ ଜଳିଲା। ଏ ହେଉଛନ୍ତି ସୁବା, ସୁବାକାନ୍ତ, ଆମ ଭିଡ଼ିଓ ବନାଉଥାନ୍ତି। ଏ ହେଉଛି ସକାଳୁ ମସଲା ମସଲି ଦେଇ ଫ୍ରିଜରେ ରଖାଯାଇଥିବା ଚିକେନ। ଏଇଟା ହିଁ ହବ ଚିକେନ, ଚିକେନ ତନ୍ଦୁରୀ। ଦୀପୁ ଲାଗିଯାଇଛନ୍ତି ଚୁଲି ଜଳାଇବାରେ, ଅଙ୍ଗାର ପକେଇକି ଚୁଲି ଜଳାଇବାରେ ସେ ବ୍ୟସ୍ତ। ଏବଂ ସିଂ ବାବୁ ଦେଖୁଛନ୍ତି, ଠିକଠାକ ହେଲେ ସେ ଚିକେନର ବ୍ୟବସ୍ଥା କରିବେ। ମୋତେ ପିଆଜ କାଟିବା ପାଇଁ ଦେଇଥିଲେ। ଦୁଇଟି ମାଡ଼ ବାଜୁଥାଏ ପିଆଜ କାଟିଲା ବେଳେ, ଆଖିରୁ ଲୁହ ଏବଂ ସେପଟେ ଧୂଆଁ। ମୋ ଦୁଃଖ କଷ୍ଟ ଦେଖି ସୁବା ମଧ୍ୟ କାନ୍ଦି ପକାଇଥିଲେ। ଆରମ୍ଭ ହେଇଯାଇଥିଲା ତାର ପ୍ରଣାଳୀ। ସୁବା ଚିନ୍ତାରେ ବସିଛନ୍ତି, କେତେବେଳେ ବାହାରିବ ଆଉ ଆମେ ପ୍ରଥମେ ଗୋଟେ ବାଇକ୍ ନେଇ ଟ୍ରାଏଲ୍ କରିବୁ କେମିତି ଅଛି। ସିଂ ବାବୁ ମନ ଦୁଃଖରେ ନା ମନ ଖୁସିରେ ଜଣାପଡ଼ୁନି, କିନ୍ତୁ ସେ ଲାଗିଛନ୍ତି ତାଙ୍କ କାର୍ଯ୍ୟରେ। ବାହାରିଗଲା। ସମସ୍ତେ ଟିକେ ଟିକେ ଦେଖିଲେ କିଭଳି ଅଛି, ଠିକଠାକ୍ ଅଛି। ଏତିକି ଭିତରେ ସନ୍ଧ୍ୟା ହେଇଯାଇଥିଲା, କାହିଁକିନା ଆମେ 6:30ରେ ଯାଇଥିଲୁ, ପୁରା ରାତି ହେଇଯାଇଥିଲା। ରାତିରେ ଆମେ ଯୁଗାଡ଼ରେ ଲାଗି ଯାଇଥିଲୁ, ଚାର୍ଜିଂ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରିଥିଲୁ। କିନ୍ତୁ ଏ ଖରାର ଗୁଳୁଗୁଳି ଗରମ ଅନୁସାରେ ଏ ପ୍ରକୃତିର ସୌନ୍ଦର୍ଯ୍ୟ ଆମକୁ ବେଶ ଖୁସି ପ୍ରଦାନ କରୁଥିଲା। ହସ ଖୁସିରେ ସେପଟେ ରୋଷେଇ ଚାଲୁଥାଏ, ଏପଟେ ଆମେ ଖାଇବାରେ ମଧ୍ୟ ବ୍ୟସ୍ତ ଥିଲୁ, ଖାଉଥିଲୁ ମଧ୍ୟ। ପରିଚୟ ପ୍ରଦାନ ନ କଲେ କେମିତି ହେବ? ଏ ହେଉଛି ସୁବା, ଏ ହେଉଛି ପ୍ରମୋଦ, ଏ ମହାଶୟ ହେଉଛନ୍ତି ଦୀପୁ, ଆଉ ଏଇ ମହାଶୟ ହେଉଛନ୍ତି ହାପି, ଯିଏକି ପ୍ରୋଗ୍ରାମ ଆରମ୍ଭ କରିଦେବା କହି ରାତି 9ଟାରେ ଆସି ପହଞ୍ଚିଥିଲେ। ଆଉ ଏ ହେଉଛନ୍ତି ସିଂ ବାବୁ ସଂଗ୍ରାମ, ଆଉ ସେ ଲାଗି ଯାଇଛନ୍ତି ଚିକେନ ତନ୍ଦୁରୀ କରିବାରେ। ପ୍ରମୋଦ ଖାଇବାରେ ବ୍ୟସ୍ତ। କହିବାକୁ ଗଲେ ସମସ୍ତେ ଖାଇବାରେ ବ୍ୟସ୍ତ। ରାତି ହେଇ ହେଇ ଆସୁଥିଲା। ସେପଟେ ବର୍ଷା ଆଗମନର ଧ୍ୱନି ଏବଂ ଆଲୋକ ମଧ୍ୟ ଦେଉଥିଲା। ସତେ ଯେମିତି କହୁଥିଲା ଆମକୁ, ଜଲ୍ଦି ତମ ପାର୍ଟି ସାରି ତମେ ଘରକୁ ଚାଲିଯାଅ, ମୁଁ ଆସିବି ସମସ୍ତଙ୍କ ପାଇଁ ବର୍ଷା ନେଇ, ଆଉ ଏ ଗରମରେ ଥଣ୍ଡା ପ୍ରଦାନ କରିବି। ଆମେ ମଧ୍ୟ ଭାବିଲୁ ଜଲ୍ଦି ବାହାରି ଯିବା, କିନ୍ତୁ ବର୍ଷାଟି ଆମ ଉପରେ ଦୟା କରିଥିଲା। ସମ୍ପୂର୍ଣ୍ଣ ପାର୍ଟି ସରିବା ପରେ ହିଁ ବର୍ଷା ହେଇଥିଲା। ଆମେ ଆମ କାର୍ଯ୍ୟରେ ଲାଗିଯାଇଥିଲୁ ଯେତେ ଶୀଘ୍ର ହେବ ଏ ଜାଗାରୁ ବାହାରି ଯିବା ପାଇଁ, କାହିଁକିନା ସମୟ ରାତି 9ଟା ହେଇଯାଇଥିଲା, ସନ୍ଧ୍ୟା 6:30ରୁ। କିନ୍ତୁ ଦିନଟି ବହୁତ ମଜା ମସ୍ତିରେ ଆମେ ଉପଭୋଗ କରିଥିଲୁ। ରହୁଛି, ପୁଣି ଏକ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଟା।